ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ହ୍ୟୁମାନ ରାଇଟ୍ସ ଫଣ୍ଡ ଇଣ୍ଡିଆର ରାଜ୍ୟ ସଂଯୋଗ ରମେଶ ଭାରତୀଙ୍କ ନେତୃତ୍ୱରେ ଏବଂ ସେବାଶ୍ରୀ ଫାଉଣ୍ଡେସନର ସଭାପତି ସୌମିତ୍ର ମହାପାତ୍ରଙ୍କ ସହଯୋଗରେ ଏଚ୍ଆର୍ଏଫ୍ଆଇର କର୍ମକର୍ତ୍ତାଙ୍କ ପକ୍ଷରୁ କରୋନା ସଚେତନ କାର୍ଯ୍ୟକ୍ରମ ହୋଇଥିଲା। କଟକ ଜିଲ୍ଲା ସଂଯୋଗ ବିପିନ ବେହେରା, ବାରଙ୍ଗ ବ୍ଲକ ସଂଯୋଗ ଲାଲ ଖାନ, ନିଆଳି ବ୍ଲକ ସଂଯୋଜକ ଅବଦୁଲ ବାରୀ, ଯୁଗ୍ମ ସଂଯୋଜିକା ମଧୁସ୍ମିତା ମହାପାତ୍ର, କଣ୍ଟାଡ଼ା ବ୍ଲକ ଯୁଗ୍ମ ସଂଯୋଜିକା ଶୁଭସ୍ମିତା ଆଚାର୍ଯ୍ୟ, ଶାନ୍ତନୁ ମିଶ୍ର ପ୍ରମୁଖ, କସଦା ବିଟ୍ ହାଉସ୍ ଓ ନିଆଳି ଥାନାକୁ ଯାଇ ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ମାସ୍କ ଓ ସାନିଟାଇଜର ଆଦି ବିତରଣ କରିଥିଲେ। ଏରଞ୍ଜ କସଦା ଡିମିରେ ଥିବା ପେପରବାଲାମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ଉଭୟ ଥାନା ଅଧିକାରୀଙ୍କୁ ଏଚ୍ଆର୍ଏଫ୍ଆଇ ତରଫରୁ କରୋନା ସମ୍ମୁଖ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା।